ସମସ୍ତଙ୍କୁ ଶୁଭ ଦିନ। ଆଜିର କ୍ଲାସ୍ରେ ତୁମେ ସମସ୍ତେ ଗୋଟିଏ ପରୀକ୍ଷା ଦେବ। ତୁମ ସମସ୍ତଙ୍କୁ ଯେଉଁ ଚିତ୍ର ତିଆରି କରିବା ପାଇଁ ଦିଆଯିବ ତାହାକୁ ତୁମେ କାହାରି ସାହାଯ୍ୟ ନ ନେଇ ତିଆରି କରିବା ପାଇଁ ହେବ। ପରୀକ୍ଷା ଆରମ୍ଭ କରିବା ପୂର୍ବରୁ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ସୂଚନାଗୁଡ଼ିକୁ ଧ୍ୟାନ ଦେଇ ଦେଖ। ଏହା ଗୋଟିଏ ପରୀକ୍ଷା ଅଟେ, ତେଣୁ ତୁମକୁ ଦିଆଯାଇଥିବା ଚିତ୍ରକୁ ଦେଖି ତାହାକୁ ନିଜେ ତିଆରି କରିବାକୁ ହେବ। ତୁମକୁ ଏହି ପରୀକ୍ଷା ପାଇଁ କେବଳ 45 ମିନିଟ୍ ଦିଆଯିବ। ଏହି ପରୀକ୍ଷାରେ ତୁମକୁ 4ଟି ଚିତ୍ର ତିଆରି କରିବା ପାଇଁ ହେବ। ଏବେ ଆସ ପରୀକ୍ଷା ଆରମ୍ଭ କରିବା। ଆଜିର କ୍ଲାସ୍ରେ ତୁମକୁ ଯେଉଁ ଚିତ୍ରଗୁଡ଼ିକୁ ତିଆରି କରିବାକୁ ହେବ ତାହା ହେଲା, ପ୍ରଥମ ଚିତ୍ର ଗୋଟିଏ ହସୁଥିବା ମୁହଁର ଚିତ୍ର ଅଟେ, ତା ପର ଚିତ୍ରଟି ଗୋଟିଏ ରକେଟ୍ର ଅଟେ। ତୃତୀୟ ଚିତ୍ରଟିରେ ତୁମକୁ ଟେକ୍ସଟ ଟୁଲ୍ ଦ୍ୱାରା ନିଜ ବିଷୟରେ କିଛି ଲେଖିବା ପାଇଁ ହେବ ଏବଂ ତାପରେ ତୁମକୁ 4ଟି ତାରାର ଚିତ୍ର ତିଆରି କରିବା ପାଇଁ ହେବ। ଏହି ବିଷୟର ମଡ୍ୟୁଲ 1ରେ ଶିଖିଥିବା ଟୁଲ୍ ଗୁଡ଼ିକ ଏହିସବୁ ଚିତ୍ର ତିଆରି କରିବା ସମୟରେ ବ୍ୟବହାର କରିବ। ଦିଆଯାଇଥିବା ଏହି ଚିତ୍ରଗୁଡ଼ିକୁ ଦେଖିଲେ ତୁମେ ଜାଣିପାରିବ ଯେ ଏହିସବୁ ଚିତ୍ରଗୁଡ଼ିକୁ ତୁମେ ଆଗରୁ ବି ତିଆରି କରିଛ। ଏବେ ତୁମେ ସମସ୍ତେ ଏହି ଚିତ୍ରଗୁଡ଼ିକୁ ତିଆରି କରିବା ଆରମ୍ଭ କର। ଯେହେତୁ ତୁମେ ସମସ୍ତେ ଏହି ଚିତ୍ରଗୁଡ଼ିକୁ ଆଗରୁ ତିଆରି କରିଛ, ତେଣୁ ତୁମକୁ ଏହି ଚିତ୍ରଗୁଡ଼ିକୁ ଦେଖି ନିଜେ କରିବାରେ କିଛି ଅସୁବିଧା ହେବନି। ତେବେ ଚିତ୍ର କରିବା ଆରମ୍ଭ କର। ଚିତ୍ରକୁ ତିଆରି କରିବା ପରେ ତୁମେ ଏହାକୁ ତୁମର ଶିକ୍ଷକଙ୍କୁ ଦେଖାଅ। ଯଦି ଚିତ୍ର ତିଆରି କରିବାରେ ତୁମକୁ କିଛି ଅସୁବିଧା ହେଉଛି, ତେବେ ଭିଡ଼ିଓକୁ ଦେଖ ଏବଂ ତାପରେ ତିଆରି କର। ଏବଂ ଚିତ୍ର ତିଆରି କରିସାରିବା ପରେ ତୁମେ ତୁମର ଶିକ୍ଷକଙ୍କୁ ଦେଖାଅ। ପ୍ରଥମେ ନିଜର କର୍ସର କିମ୍ବା ପଏଣ୍ଟରକୁ ନେଇ ଓଭାଲ ଟୁଲ୍କୁ ସିଲେକ୍ଟ କର। ତାପରେ କଲର୍ ବକ୍ସ 1କୁ ସିଲେକ୍ଟ କର। ତାପରେ ଭିଡ଼ିଓରେ ଦେଖାଇଥିବା ଭଳି ଏହିଭଳି ଗୋଟିଏ ଓଭାଲ ତିଆରି କର। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ସେହି ଓଭାଲ ଭିତରେ ଆଉ ଗୋଟିଏ ଏହିଭଳି ଭାବରେ ଓଭାଲ ତିଆରି କର। ଏବେ କଲର୍ ବକ୍ସ 1କୁ ବ୍ଲାକ୍ କଲର୍ରେ ରଖ ଏବଂ ଏହିଭଳି ଗୋଟିଏ ଛୋଟ ଓଭାଲ ତିଆରି କର। ଏବେ ଏହାକୁ କପି କରିବା ପାଇଁ ହେଲେ ପ୍ରଥମେ ନିଜର କର୍ସର କିମ୍ବା ପଏଣ୍ଟରକୁ ନେଇ ସିଲେକ୍ଟ ଅପସନକୁ ସିଲେକ୍ଟ କର। ତାପରେ ଏହିଭଳି ଭାବରେ ଯେଉଁ ଜାଗାଟିକୁ ତୁମେ ଏବେ କପି କରିବା ପାଇଁ ଚାହୁଁଛ ତାହା ଉପରେ ସିଲେକ୍ଟ କର। ଗୋଟିଏ ଛୋଟ ରେକ୍ଟାଙ୍ଗୁଲାର ବକ୍ସ ଆସିଯିବ। ଏବେ କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ବଟନକୁ ଦବାଅ। ତାପରେ ଏହାକୁ ପେଷ୍ଟ କରିବା ପାଇଁ ସେଭଳି ଆଉ ଗୋଟିଏ ଓଭାଲ ତିଆରି କରିବା ପାଇଁ ଆମକୁ ପେଷ୍ଟ କରିବା ପାଇଁ ହେବ। ଏଥିପାଇଁ କଣ୍ଟ୍ରୋଲ ପ୍ଲସ୍ ଭି ବଟନକୁ ଦବାଅ। ଏବେ ଭିଡ଼ିଓରେ ଦେଖାଇଥିବା ଭଳି ଆଉ ଗୋଟିଏ ଠିକ୍ ସେହିପରି ଓଭାଲ ଆସିଯିବ। ଏବେ ଏହାକୁ ନେଇ ପୂର୍ବରେ ଚିତ୍ରରେ ତିଆରି କରିଥିବା ଉପରେ ରଖିବା ପାଇଁ ହେବ। ତୁମେ ଦେଖିପାରିବ ଏହାର ବ୍ୟାକଗ୍ରାଉଣ୍ଡରେ କିଛି ଚିତ୍ର ଆସୁଛି ଯାହାଦ୍ୱାରା ପୂର୍ବ ଓଭାଲଟି ଲିଭି ଯାଉଛି। ତୁମକୁ ଟ୍ରାନ୍ସପାରେଣ୍ଟ ସିଲେକ୍ସନ କରିବା ପାଇଁ ହେବ। ମନେ ରଖିବ, ଯେତେବେଳେ ସିଲେକ୍ଟ ଅପସନକୁ ସିଲେକ୍ଟ କରୁଛ ସେତେବେଳେ ତୁମକୁ ଟ୍ରାନ୍ସପାରେଣ୍ଟ ସିଲେକ୍ସନ କରିବା ପାଇଁ ହେବ। ଏବଂ ସେହିଭଳି ଭାବରେ ଆଉ ଥରେ ପେଷ୍ଟ କର ଏବଂ ଆଉ ଗୋଟେ ସେହିଭଳି ଆସିଯିବ। ଏବେ ତୁମ ଚିତ୍ରରେ ଆଖି ତିଆରି କରିବା ପାଇଁ ଏହିଭଳି ଭାବରେ 2ଟି ସାଇଡ଼ରେ ରଖିପାରିବ। ଆଉ ଥରେ ପେଷ୍ଟ କର, କଣ୍ଟ୍ରୋଲ ଭି ବଟନ ଦବାଇ ଆଉ ଗୋଟେ ଓଭାଲ ଆସିଯିବ ଏବଂ ତାହାକୁ ଏହିଭଳି ଭାବରେ ସଜାଇବ। ସେହିଭଳି ଭାବରେ ଆଉ ଥରେ ପେଷ୍ଟ କର ଏବଂ ସେହିଭଳି ଆଉ ଗୋଟିଏ ଆସିଯିବ। ଏହିଭଳି ଭାବରେ କଣ୍ଟ୍ରୋଲ ଭି ବଟନ ଦବାଇ ତୁମେ ଗୋଟିଏ ଗୋଟିଏ ଓଭାଲ ଆଣିପାରିବ ଏବଂ ତାହାକୁ ଭିଡ଼ିଓରେ ଦେଖାଇଥିବା ଭଳି ସଜାଇ ପାରିବ। ଯେଉଁଭଳି ଭିଡ଼ିଓରେ ଦେଖାହେଇଛି ଏହିଭଳି ଭାବରେ ସଜାଅ। ଚିତ୍ରରେ ଚୁଟି ତିଆରି କରିବା ପାଇଁ ଏହିଭଳି ଭାବରେ ତୁମେ ସଜାଅ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହିଭଳି ଭାବରେ ତାହାକୁ ଆଣି ପେଷ୍ଟ କରି ତାହାକୁ ଆଣି ରଖିପାରିବ ଚିତ୍ରରେ। ଏହିଭଳି ଭାବରେ ଆଉ ଥରେ ପେଷ୍ଟ କର ଏବଂ ଏହିଭଳି ଭାବରେ ଆଉ ଥରେ ପେଷ୍ଟ କର ଏବଂ ତାହାକୁ ଭିଡ଼ିଓରେ ଦେଖାଇଥିବା ଭଳି ଆଉ ଥରେ ଆଣି
ଏଇଠାରେ ରଖ। ଏହିଭଳି ଭାବରେ ଭିଡ଼ିଓରେ ଦେଖାଇଥିବା ଭଳି ତୁମେ ଚୁଟି ଗୁଡ଼ିକ ତିଆରି କରିପାରିବ। ଏହିଭଳି ଭାବରେ ତାକୁ ଆଣି ରଖ। ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ ସେହିଭଳି ପେଷ୍ଟ କରିବା ପରେ ତୁମ ପାଖକୁ ଚିତ୍ର ଆସିଯିବ ଏବଂ ତାହାକୁ ନେଇ ତୁମେ ଚାହୁଁଥିବା ହିସାବରେ ରଖିପାରିବ। ଏବେ ଭିଡ଼ିଓରେ ଦେଖାଯାଉଥିବା ଭଳି ଏହିଭଳି ତୁମେ କରି ତୁମ ଚାହୁଁଥିବା ଚିତ୍ରର ଚୁଟିଟି ତିଆରି କରିପାରିବ। ଏହିଭଳି ଭାବରେ କରିପାରିବ। ଏହିଭଳି ଭାବରେ କରିପାରିବ। ଏହିଭଳି ଭାବରେ କରିପାରିବ। ଏବେ ଭିଡ଼ିଓରେ ଦେଖାଯାଉଥିବା ଭଳି ଏହିଭଳି ତୁମେ କରି ତୁମ ଚାହୁଁଥିବା ଚିତ୍ରର ଚୁଟିଟି ତିଆରି କରିପାରିବ। ଏହିଭଳି ଭାବରେ କରିପାରିବ। ଏହିଭଳି ଭାବରେ କରିପାରିବ। ଏବଂ ଠିକ୍ ସେହିପରି ଆଉ ଥରେ ପେଷ୍ଟ କରି ଏଇଠାରେ ଆଣି ରଖିପାରିବ। ଏବଂ ଠିକ୍ ସେହିପରି ଆଉ ଥରେ ପେଷ୍ଟ କରି ଏଇଠାରେ ଆଣି ରଖିପାରିବ। ଏହିଭଳି ଭାବରେ ତୁମର ଚିତ୍ରଟି ସମ୍ପୂର୍ଣ୍ଣ ହୋଇଯିବ। ପର ଚିତ୍ରଟିରେ ଏହି ଚିତ୍ରଟି ଗୋଟିଏ ରକେଟ୍ର, ଯାହାକୁ ତୁମେ ଲାଇନ୍ ଟୁଲ୍ ଆଉ ରେକ୍ଟାଙ୍ଗେଲ୍ ଟୁଲ୍ ଦ୍ୱାରା ତିଆରି କରିପାରିବ। ଚିତ୍ରକୁ ତିଆରି କରିବା ପରେ ତୁମେ ଏହାକୁ ତୁମର ଶିକ୍ଷକଙ୍କୁ ଦେଖାଅ। ଯଦି ଚିତ୍ର ତିଆରି କରିବାରେ ତୁମକୁ କିଛି ଅସୁବିଧା ହେଉଛି ତେବେ ଭିଡ଼ିଓକୁ ଦେଖ ଏବଂ ତାପରେ ତିଆରି କର। ଏବଂ ଚିତ୍ର ତିଆରି କରିସାରିବା ପରେ ତୁମେ ତୁମର ଶିକ୍ଷକଙ୍କୁ ଦେଖାଅ। ଏବେ ଆସ ଏହି ଭିଡ଼ିଓ ଦେଖି ଏହି ଚିତ୍ରଟିକୁ କିପରି ତିଆରି କରାଯିବ ତାହା ଶିଖିବା। ପ୍ରଥମେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ନେଇ ରେକ୍ଟାଙ୍ଗେଲ୍ ଟୁଲ୍କୁ ସିଲେକ୍ଟ କର। ତାପରେ କଲର୍ ବକ୍ସ ୱାନ୍କୁ ବ୍ଲାକ୍ କଲର୍ରେ ରଖ ଏବଂ କଲର୍ ବକ୍ସ ଟୁକୁ ଅନ୍ୟ ଗୋଟିଏ କଲର୍ରେ ରଖ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ଫିଲ୍ ଅପ୍ସନ୍କୁ ସିଲେକ୍ଟ କର ଏବଂ ସେଥିରୁ ସଲିଡ୍ କଲର୍କୁ ସିଲେକ୍ଟ କର। ଏବେ ନିଜର ପେଣ୍ଟ ସିଟ୍ରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର। ତାପରେ ନିଜର ପଏଣ୍ଟର୍କୁ କଲର୍ ବକ୍ସ ଟୁକୁ ନେଇ ସିଲେକ୍ଟ କର ଏବଂ ସେଥିରେ ଆଉ ଗୋଟିଏ କଲର୍ ସିଲେକ୍ଟ କର। ଏବେ ପେଣ୍ଟ ସିଟ୍ରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର। ଏହି ରେକ୍ଟାଙ୍ଗଲ୍ଟିକୁ ପୂର୍ବରେ ତିଆରି କରିଥିବା ରେକ୍ଟାଙ୍ଗଲ୍ ସହ ମିଶାଇ କରି ଟାଣିବ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ନିଜର ପଏଣ୍ଟର୍କୁ କଲର୍ ବକ୍ସକୁ ନେଇ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର। ଏହାକୁ ପୂର୍ବ ରେକ୍ଟାଙ୍ଗଲ୍ ସହ ମିଶାଇ କରି ଟାଣିବ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ଆଉ ଗୋଟେ କଲର୍ ସିଲେକ୍ଟ କରିବା ପାଇଁ ପଏଣ୍ଟର୍କୁ କଲର୍ ବକ୍ସକୁ ନେଇ ସିଲେକ୍ଟ କର ଏବଂ ପେଣ୍ଟ ସିଟ୍ରେ ଆଉ ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବଂ ତାପରେ ଆଉ ଗୋଟେ କଲର୍ ସିଲେକ୍ଟ କରିବା ପାଇଁ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ କଲର୍ ବକ୍ସକୁ ନିଅ ଏବଂ କଲର୍ ବକ୍ସ ଟୁକୁ ହ୍ୱାଇଟ୍ କର। ତାପରେ ଭିଡ଼ିଓରେ ଦେଖାଯାଇଥିବା ଭଳି ପ୍ରଥମ ରେକ୍ଟାଙ୍ଗଲ୍ ଭିତରେ ଆଉ ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର। ଏବେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ନେଇ କଲର୍ ବକ୍ସ ୱାନ୍କୁ ସିଲେକ୍ଟ କର ଏବଂ କଲର୍ ବକ୍ସ ୱାନ୍କୁ
ब्लैक कलर रे रखो तापरे लाइन टूल को नहीं सिलेक्ट करो एवं वीडियो रे देखा जाइथिया भली गोटिए लाइन एही भली टाणो ऊपर तळो को तापरे आउ गोटे लाइन एही भली बामरु डाहाण को टाणो एवं ता तळ को आउ गोटे लाइन सेही भली बामरु डाहाण को टाणो एवं ता तळ को आउ गोटे लाइन टाणो सेही भली जे भली वीडियो रे देखा जाय छी सेही पई भाबरे आउ गोटे लाइन टाणो एवं ता तळ को आउ गोटे लाइन सेही भली टाणो पूर्व परी आउ गोटे लाइन टाणो एवं ता परे आउ गोटे लाइन टाणो सेही परी भाबरे ता तळ को आउ गोटे लाइन टाणो जेउं परी वीडियो रे देखि पारु छ सही परी भाबरे आउ गोटे लाइन टाणो एवं ता तळ को आउ गोटे लाइन टाणो एबे निजर पॉइंटर किंबा कर्सर को प्रथम रेक्टांगल लो गोटे कोणरु गोटे लाइन एही परी भाबरे टाणो जेउं भली वीडियो रे देखा जाय छी एवं सही परी भाबरे आउ गोटे लाइन टाणो तळु एवं पूर्व लाइन सो हया को मिसेई दियो एबे प्रथम रेक्टांगल लो अन्य कोणरु आ गोटे लाइन एही परी भाबरे तळ को टाणो जेउं भली वीडियो रे देखा जाय छी एवं तार शेष पॉइंट रु आउ गोटे लाइन एही भली टाणो एवं तार शेष पॉइंट रु आउ गोटे लाइन रेक्टांगल सो मिसे अपन एही भली टाणो जे भली वीडियो रे देखा जाय छी एबे ठीक से एही परी उपरे आउ गोटे लाइन एही भली टाणो एवं तार शेष पॉइंट रु आउ गोटे लाइन को एही भली टाणो ऊपर को एबे तार शेष पॉइंट रु आउ गोटे लाइन तळ को टाणो ठीक जेउ परी पूर्वरु टाणी थिलो सेही भली दुईटी होई जिवो एबे निजरा पॉइंटर किंबा कर्सर को नहीं एही थारु आउ गोटे लाइन एही भली टाणो जेउ भली वीडियो रे देखि पारु छ एवं तार शेष पॉइंट रु आउ गोटे लाइन एही भली टाणो जेउ भली वीडियो रे देखा जाय छी एवं तार शेष पॉइंट रु आउ गोटे लाइन को एही भली टाणो जेउ भली तुम्हें वीडियो रे देखि पारु छ एबे एबे तार शेष पॉइंट रु आउ गोटे लाइन को एही भली टाणो एवं तार शेष पॉइंट रु वीडियो रे देखाई थिया भली आउ गोटे लाइन एही भली टाणो एबे तार शेष पॉइंट रु आउ गोटे लाइन तळ को एही भली टाणो एबे निजर पॉइंटर किंबा कर्सर को कलर बॉक्स को नहीं गोटे कलर सिलेक्ट करो तापरे फिल ऑप्शन को जाई सिलेक्ट करो
ଭିଡିଓରେ ଦେଖାଯାଇଥିବା ଭଳି କଲର୍ ଭରିବା ପାଇଁ ଏହି ଜାଗାରେ କ୍ଲିକ୍ କର ଏବଂ ତାପରେ ଏହି ଜାଗାରେ କ୍ଲିକ୍ କର ଏବଂ ତାପରେ ଏହି ଜାଗାରେ କ୍ଲିକ୍ କର। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟେ କଲର୍ ସିଲେକ୍ଟ କର ଏବଂ ଭିଡିଓରେ ଦେଖାଯାଇଥିବା ଭଳି ଏଇଠାରେ କ୍ଲିକ୍ କର। ତାପରେ କଲର୍ ବକ୍ସକୁ ଯାଇ ଆଉ ଗୋଟେ କଲର୍ ସିଲେକ୍ଟ କର ଏବଂ ଭିଡିଓରେ ଦେଖାଯାଇଥିବା ଭଳି ଏହି ଘର ଗୁଡ଼ିକରେ ଏହିଭଳି ଭାବରେ କଲର୍ ଭରିଦିଅ ଯେଉଁଭଳି ଭିଡିଓରେ ଦେଖାଯାଇଛି। ଗୋଟିଏ ଘର ଛାଡ଼ି ଗୋଟିଏ ଘର ଭିତରେ କଲର୍ ଭରିଦିଅ। ଏହିପରି ଭାବରେ ତୁମର ଚିତ୍ରଟି ତିଆରି ହୋଇଯିବ। ତାପରେ ଟେକ୍ସଟ ଟୁଲ୍ ବ୍ୟବହାର କରି ତୁମେ ନିଜ ବିଷୟରେ କିଛି ଲେଖିବ। ତୁମେ ତୁମର ନାମ, ତୁମ ସ୍କୁଲର ନାମ, ଶ୍ରେଣୀର ନାମ, ବାପାଙ୍କର ନାମ ଇତ୍ୟାଦି ଲେଖିପାରିବ। ମନେ ରଖିବ, ଲେଖୁଥିବା ପ୍ରତ୍ୟେକ ଲାଇନ୍ ନୂଆ ଲାଇନ୍ରେ ଲେଖିବ। ଚିତ୍ରକୁ ତିଆରି କରିବା ପରେ ତୁମେ ଏହାକୁ ତୁମର ଶିକ୍ଷକଙ୍କୁ ଦେଖାଅ। ତା ପର ଚିତ୍ରଟି ଗୋଟିଏ ତାରାର ଚିତ୍ର ଅଟେ, ଯାହାକୁ ତୁମକୁ ଲାଇନ୍ ଟୁଲ୍ ଏବଂ ଫିଲ୍ ୱିଥ୍ କଲର୍ ଅପ୍ସନ୍କୁ ବ୍ୟବହାର କରି ତିଆରି କରିବା ପାଇଁ ହେବ। ଚିତ୍ରକୁ ତିଆରି କରିବା ପରେ ତୁମେ ଏହାକୁ ତୁମର ଶିକ୍ଷକଙ୍କୁ ଦେଖାଅ। ଯଦି ଚିତ୍ର ତିଆରି କରିବାରେ ତୁମକୁ କିଛି ଅସୁବିଧା ହେଉଛି, ତେବେ ଭିଡ଼ିଓକୁ ଦେଖ ଏବଂ ତାପରେ ତିଆରି କର। ଏବଂ ଚିତ୍ର ତିଆରି କରିସାରିବା ପରେ ତୁମେ ତୁମର ଶିକ୍ଷକଙ୍କୁ ଦେଖାଅ। ଲାଇନ୍ ଟୁଲ୍କୁ ସିଲେକ୍ଟ କର। ଭିଡ଼ିଓରେ ଦେଖାଯାଇଥିବା ଭଳି ନିଜର ଡ୍ରଇଂ ସିଟ୍ରେ ଏହିଭଳି ଗୋଟିଏ ଲାଇନ୍ ତିଆରି କର ଏବଂ ଏହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ଭିଡ଼ିଓରେ ଦେଖାଯାଇଥିବା ଭଳି ଟାଣ ଏବଂ ଏହି ଦୁଇଟି ଶେଷ ପଏଣ୍ଟକୁ ଗୋଟିଏ ଲାଇନ୍ ଦ୍ୱାରା ଜକ୍ କରିଦିଅ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହା ଗୋଟିଏ ତ୍ରିଭୁଜ ଭଳି ଦେଖାଯିବ। ଏବେ ଏହି ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ତଳକୁ ଏହିଭଳି ଭାବରେ ଟାଣ ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ। ଏବେ ଏହାର ଶେଷ ପଏଣ୍ଟରୁ ଡାହାଣକୁ ଆଉ ଗୋଟିଏ ଲାଇନ୍ ଟାଣ। ଏବେ ଏବେ ଏହି ଦୁଇଟି ଲାଇନ୍କୁ ଜକ୍ କରିଦିଅ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ଭିଡ଼ିଓରେ ଦେଖାଯାଇଥିବା ଭଳି ଦୁଇଟି କୋଣକୁ ଗୋଟିଏ ଲାଇନ୍ ଦ୍ୱାରା ଜକ୍ କରିଦିଅ ଏବଂ ଆଉ ଗୋଟିଏ ଲାଇନ୍ ଏହି ଦୁଇଟି କୋଣକୁ ଜକ୍ କରିବା ପାଇଁ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେହିଭଳି ଗୋଟିଏ ଲାଇନ୍ ଟାଣ। ଏବେ ଆଉ ଗୋଟିଏ ଲାଇନ୍ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହି ଦୁଇଟିକୁ କୋଣକୁ ଜକ୍ କରିବା ପାଇଁ ଟାଣ। ଏବେ ଏହି କୋଣରୁ ଏହି କୋଣକୁ ଜକ୍ କରିଦିଅ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଗୋଟିଏ ଲାଇନ୍ ଟାଣି। ଏବେ ତୁମର ଚିତ୍ରଟି ତିଆରି ହୋଇଯାଇଛି। ଏବେ ଏହା ମଧ୍ୟରେ ଆମେ କଲର୍ ଦେବା ପାଇଁ ପ୍ରଥମେ କଲର୍ ସିଲେକ୍ଟ କର। ତାପରେ ଫିଲ୍ ଅପ୍ସନ୍କୁ ଯାଇ ଫିଲ୍ ଅପ୍ସନ୍କୁ ସିଲେକ୍ଟ କର ଏବଂ ଚିତ୍ର ମଧ୍ୟରେ କଲର୍ ଦେବା ପାଇଁ ଏହା ମଧ୍ୟରେ ଆଣି ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଚିତ୍ର ମଧ୍ୟରେ କଲର୍ ଫିଲ୍ କର। ସେହିଭଳି ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଚିତ୍ର ମଧ୍ୟରେ କଲର୍ ଦିଅ। ସେହିଭଳି ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଚିତ୍ର ଭିତରେ କଲର୍ ଦିଅ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଚିତ୍ର ମଧ୍ୟରେ ଭିଡ଼ିଓରେ ଦେଖାଯାଇଥିବା ଭଳି କଲର୍ ଦିଅ। ସେହିଭଳି ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଚିତ୍ର ମଧ୍ୟରେ କଲର୍ ଫିଲ୍ କର। ଏବେ ତୁମର ଚିତ୍ରଟି ତିଆରି ହୋଇଯାଇଛି। ଏହିପରି ଭାବରେ ତୁମର ଚିତ୍ରଟି ତିଆରି ହୋଇଯିବ। ତୁମର ଫାଇଲ୍କୁ ଏହିଠାରେ ସେଭ୍ କର।
ଠିକ ଅଛି, ଏବେ ଆଜିର ବିଷୟ ଏଇଠାରେ ସାରିବା। ତେବେ ନିଜର କମ୍ପ୍ୟୁଟରକୁ ସଠିକ୍ ଭାବରେ ବନ୍ଦ କରିଦିଅ।